ଚଳିତ ପାର୍ବଣ ଋତୁକୁ ନଜରରେ ରଖିକି କଟକ କମିଶନରେଟ୍ ତରଫରୁ ମାନ୍ୟବର ପୁଲିସ କମିଶନରଙ୍କ ନିର୍ଦ୍ଦେଶରେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏବଂ ସେ ସଂକ୍ରାନ୍ତରେ ଯେଉଁ ଆମର ପ୍ରସ୍ତୁତି ବୈଠକ କରାଯାଇଥିଲା, ସେଥିରେ କମିଶନର, ପୁଲିସ କମିଶନରଙ୍କ ଉପସ୍ଥିତିରେ ଏବଂ ପୂଜା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗୋଟେ ଅଡ଼ିଓ ସିଡ଼ିର ଉନ୍ମୋଚନ କରାଯାଇଥିଲା। ଏବଂ ଏଥିରେ ଆମର ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆୱାରନେସ୍ ବା ସଚେତନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଏଥିରେ ଆମର ଯିଏ ଏସିପି କୃଷ୍ଣଚନ୍ଦ୍ର ସେଠୀ, ସିଏ ସଙ୍ଗୀତ ନିଜେ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମ ଆନନ୍ଦ ଏଥିରେ ଗୀତର ସ୍ୱର ସଂଯୋଜନା କରିଛନ୍ତି। ଆମର ଆଶା ଓ ବିଶ୍ୱାସ ଯେ ଚଳିତ ବର୍ଷ ଯେଉଁ ଦଶହରା ପୂଜା ହେବ, ଗଣେଶ ପୂଜାରେ ମଧ୍ୟ ଆମେ ୟାକୁ ଲାଗୁ କରିଥିଲୁ, ଏବେ ଯେଉଁ ଆସନ୍ତା ଦଶହରା ଏବଂ କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ଯେଉଁ ଅଛି, ସେଥିରେ ଆମେ ଏଇ ଯେଉଁ ସ୍ଲୋଗାନକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଆମେ ନିବେଦନ କରୁଛୁ ଲୋକମାନଙ୍କୁ ଯେ ସେମାନେ ଚଳିତ ବର୍ଷ ପୂଜାରେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ। ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର କଟକ ବ୍ଲକ୍ସ ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ଏଟାକୁ ପ୍ରଚାର କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ସେଥିପାଇଁ ସେ କର୍ମକର୍ତ୍ତା ଏବଂ ତାଙ୍କର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି ଏବଂ ଲୋକମାନେ ଉକ୍ତ ଚ୍ୟାନେଲ ସହିତ ସହଯୋଗ କରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ଆଶା ଓ ବିଶ୍ୱାସ, କଟକ ସହରବାସୀ ଯେପରି ସବୁଥର ପୁଲିସକୁ ସାହାଯ୍ୟ ସହଯୋଗ କରି ଆସିଛନ୍ତି, ଚଳିତ ବର୍ଷ ଆମ ସହିତ ସେଇ ସମାନ ରୂପ ଭାବରେ ସାହାଯ୍ୟ ଓ ସହଯୋଗ କରିବେ ଏବଂ ଚଳିତ ବର୍ଷ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।